ବିଞ୍ଝାରପୁରରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ଆବାସ ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ଘର, ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। ଏ ହେଉଛି ଯାଜପୁର ଜିଲ୍ଲାର ପାୱାରଫୁଲ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁର ସୀମାନ୍ତ ପଞ୍ଚାୟତ ବାଙ୍ଗ୍ରାର 6 ଓ 7 ନମ୍ବର ୱାର୍ଡର ଦୃଶ୍ୟ। ଏଠାରେ ପାଖାପାଖି 100ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ସେଥିମଧ୍ୟରୁ 30ରୁ ଅଧିକ ପରିବାରଙ୍କ ପାଖରେ ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର। ଦୀର୍ଘ ଦିନ ଧରି ସେମାନେ ଚାଳ ଛପର ଘରେ ରହିଆସୁଥିଲେ ସୁଦ୍ଧା ସେମାନଙ୍କୁ 24 ବର୍ଷର ସ୍ଥିର ବିଜେଡ଼ି ସରକାରରେ ମିଳିପାରିନାହିଁ ଖଣ୍ଡିଏ ଘର। ଏହି ଅଞ୍ଚଳଟି ତଳିଆ ଅଞ୍ଚଳ ହୋଇଥିବାରୁ ଅନେକ ସମୟରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ମାଟି ଓ ଚାଳ ଛପର ଘରଗୁଡ଼ିକ ଭାଙ୍ଗି ଯାଉଛି। ବିଶେଷ କରି ବର୍ଷା ଦିନେ ବିଷଧର ସାପଙ୍କ ଭଳି ଅନେକ ପ୍ରଜାତିର ସରୀସୃପମାନେ ଘର ଭିତରକୁ ପଶି ଆସୁଛନ୍ତି, ଯେଉଁଥିପାଇଁ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଏହି ଅଞ୍ଚଳର ଲୋକେ। ଏ ଘର ଖଣ୍ଡେ ନାହିଁ, ଖଟିନେ ଖାଇମୁ, ଆଉ ଘର ଯାହାକୁ କହିଲା ପଇସା ଦିଅ ଆମେ ଘର କରିଦେମୁ, 5000 ଦିଅ, 10000 ଦିଅ ଆମେ ଘର ଖଣ୍ଡେ ଦେମୁ। 4-5 ବର୍ଷ ହେଲା ଏଭଳିଆ ଯେମିତି ଘର ଆସୁଛି, ଖାଲି କହୁଛୁ ମାମୁଁ ଟଙ୍କା ଦିଅ ଆମେ ଘର ଦେମୁ। ଏଇ ଭାଇ ଦେଖୁନା, ଫୁଟିକି ପାଲ ଫାଲ ପକେଇ ଦିଅ, ହେଇ ଚାଳିଆ ଅବସ୍ଥା ଦେଖୁନା। ଏ ଘର ଖଣ୍ଡେ ନାହିଁ, ଘର ଖଣ୍ଡେ କେମିତି ଆମେ ଫେର ଚଳିମୁ ରହିମୁ, ଆଉ ଖଟିନେ ତ ଖାଇମୁ, ଘର ଖଣ୍ଡେ କରିପାରିମୁନୁ। ଘର ପାଇଁ ଅସୁବିଧା, ଇନ୍ଦିରା ଆବାସ ତ ଗଭର୍ଣ୍ଣମେଣ୍ଟରୁ କୌଣସି ମିଳିବାର ନାହିଁ, ଯୋଜନା ନାହିଁ, କିଛି ନାହିଁ। ଯେଉଁ ଯାହାକୁ ମିଳୁଛି ସବୁ ଛାତ ପକା ଘରକୁ ମିଳୁଛି, ମାଟି ଘର ସବୁ ଏଇଭଳିଆ ଘର, ଭଙ୍ଗା ଘରେ ବହୁତ ଅସୁବିଧାରେ ରହୁଛୁ। ବର୍ଷା ଦିନ ଟାଇମ୍ ସାପ ବେଙ୍ଗ ବି ପଶିଯାଉଛନ୍ତି ଘରେ, ବହୁତ ଅସୁବିଧା। ପଞ୍ଚାୟତରେ ତ ବହୁତ ଅଛନ୍ତି, କିନ୍ତୁ ଆମ ୱାର୍ଡ଼ରେ କମ୍ ସେ କମ୍ 30 ଘର ଘର ପାଇନାହାନ୍ତି, ମାନେ ବହୁତ ଅସୁବିଧା, ପାଲ ଟାଙ୍ଗିକି ଇଏ କରିକି ଘରେ ରହୁଛନ୍ତି। ଜଣେଇଛୁ ସରପଞ୍ଚ, ଜଣେଇଛୁ, ଆଉ ୱାର୍ଡ଼ ମେମ୍ବର କହିଲେ ଦେବେ ବୋଲିକି ଦେଇନାହାନ୍ତି, ଆଉ ଜଣଉଛୁ ସମସ୍ତଙ୍କୁ ଯାହାକୁ ଯିଏ ଆସୁଛନ୍ତି ଆଉ ଦେଉନାହାନ୍ତି କିଏ। ଆଉ ବର୍ଷା ହେଲା ବେଳକୁ ପାଣି ପଡ଼ୁଛି ଘରେ, ପାଣି ପଡ଼ୁଛି, ଆଉ ଏ ଉପରୁ କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି ସବୁ, ଆଉ ପାଲ ସାଇଡ଼୍ରେ ଟଙ୍ଗା ବନ୍ଧା ହେଇଛି, ଇଏ ଅସୁବିଧା ସବୁ ହେଉଛି। ଆଉ ସରକାରଙ୍କୁ କହିବି ଯେ ଗୋଟେ ଘର ଖଣ୍ଡେ ଦିଅନ୍ତୁ, ମୁଁ ଭାରି ହଇରାଣ ହେଉଛି, ଘର ଖଣ୍ଡେ ଦିଅନ୍ତୁ। ଥିଲାବାଲାଙ୍କୁ ସ୍ଥାନୀୟ କୁଜି ନେତାମାନେ ଲାଞ୍ଚ ନେଇ ଆବାସ ପ୍ରଦାନ କରୁଥିବା ବେଳେ ପ୍ରକୃତ ଗରିବ ପରିବାରଙ୍କୁ ମିଳୁନି ଘର। ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। କେବଳ ବାଙ୍ଗ୍ରା ପଞ୍ଚାୟତ ନୁହେଁ, ସମଗ୍ର ବ୍ଲକରେ ସମାନ ଅବସ୍ଥା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନେକ ହିତାଧିକାରୀ। 24 ବର୍ଷ ସରକାର ଥିଲା, ଯେଉଁମାନେ ପଇସା ଦେଇପାରିଲେ, ଯେଉଁମାନେ ସରକାର ଲୋକମାନଙ୍କୁ ଆମର ସ୍ଥାନୀୟ କୁଜିଲତାମାନଙ୍କୁ ପଇସା ଦେଇପାରିଲେ ସେମାନେ ଘର ପାଇଲେ, ଯେଉଁମାନେ ପଇସା ଦେଇପାରିଲେନି। ଆପଣ ଘର ଦେଖିବେ, ବହୁତ ଘର ଅଛି ଯେଉଁମାନେ ପଇସା ଦେଇପାରିବେନି, ସେମାନେ ତ ଓଳିଆ ଖାଉଥିଲେ ଓଳିଆ ଖାଇବେ, ନହେଲେ ଉପାସ ରହିବେ। ସେମାନେ ଘର ପଇସା ଦେବେ କେମିତି, 10000 20000 କେମିତି ପଇସା ଦେବେ? ପଇସା ଦେଲା ପରେ ସେମାନେ ଘର ପାଇବେ, ନହେଲେ ଘର ପାଇବେନି ସେମାନେ କେବେ। ଏମିତିକି ତାଙ୍କ ଲିଷ୍ଟ ବି ନାଁରେ ଥାଇକି ବି କଟିଯାଉଛି, ତାଙ୍କ ନାଁ ଲିଷ୍ଟରେ ଥାଇକି ବି କଟିଯାଉଛି, କାହିଁକିନା ସେମାନେ ପଇସା ଦେଇପାରୁନାହାନ୍ତି। ନୂତନ ସରକାରକୁ ଏତିକି ଅନୁରୋଧ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଆସନ୍ତୁ, ଇନକ୍ୱାରି କରନ୍ତୁ, ଘର ଦିଅନ୍ତୁ ସେମାନେ ଖଣ୍ଡେ ଖଣ୍ଡେ। ନାଇଁ, ଆବାସ ଦେଖନ୍ତୁ ଗୋଟେ ଟାର୍ଗେଟ୍ ଡ୍ରିଭେନ୍ ସ୍କିମ୍, ସରକାର ଯେତେବେଳେ ସେଥିପାଇଁ ଟାର୍ଗେଟ୍ ଦିଏ କିମ୍ବା ମାନେ ବେନିଫିସିଆରୀ ସିଲେକ୍ସନ୍ ପାଇଁ କ୍ରାଇଟେରିଆ ଆସେ, ସେତେବେଳେ କରାଯାଏ। ଆଉ ଆମେ ଯାହା ଶୁଣୁଛୁ, ଖୁବ୍ ଶୀଘ୍ର ଆବାସର ଟାର୍ଗେଟ୍ ମଧ୍ୟ ଆସିବ ଏବଂ ଲୋକମାନେ ଆପ୍ଲାଏ କରିପାରିବେ। ସେହି ସମୟରେ ଆମେ ମଧ୍ୟ ଅନୁରୋଧ କରିବୁ ସବୁ ଲୋକମାନେ ଆପ୍ଲାଏ କରନ୍ତୁ ବୋଲି। ତାପରେ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଥିବେ ଇନକ୍ୱାରି କରି ତାଙ୍କୁ ଯୋଗ୍ୟତା ଅନୁସାରେ ଦିଆଯିବ। ତେବେ ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଘର ଯୋଗାଇ ଦିଆଯିବ ବୋଲି ନୂତନ ସରକାରଙ୍କ ପାଖରେ ଆଶା ରଖିଛନ୍ତି ଗ୍ରାମବାସୀ। ଯାଜପୁର ବିଞ୍ଝାରପୁର ଗୁଲ ଶାହନୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।